ଆମ ଛୋଟିଆ ଗାଁଟିଏ, ସେଇଠି ମଦ ଦୋକାନଟିଏ ହେଉଛି, ମୁଁ ଚାହୁଁଛି ବନ୍ଦ ହେଉ। ପୋଖରୀ ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ପିଲା ଛୁଆ ବାହାରି ପାରୁନାହାନ୍ତି, ଦିନରାତି ମଦ ଖାଇକି ଗଡ଼ୁଛନ୍ତି, ବାଡ଼ାପିଟା ହେଉଛନ୍ତି, ଝିଅମାନେ ବାହାରି ପାରୁନାହାନ୍ତି ବଦାକୁ। ମୁଁ ସେଥିପାଇଁ ଆସିଛି, ଯଦି ସରକାର ଆମ ଅନୁରୋଧ ରଖନ୍ତୁ, ସେଠି ମଦ ଦୋକାନ ବନ୍ଦ କରନ୍ତୁ, ନହେଲେ ଆମେ ସୁଇସାଇଡ଼ କରିବୁ, ଆଉ ରାସ୍ତାରେ ଆମେ ବସି ରହିବୁ। ମାଆମାନଙ୍କୁ ନେଇ ମୋର ଏତିକି ଅନୁରୋଧ। ଆମ ଛୋଟିଆ ଗାଁଟିଏ, ସେଇଠି ମଦ ଦୋକାନଟିଏ ହେଉଛି, ମୁଁ ଚାହୁଁଛି ବନ୍ଦ ହେଉ। ପୋଖରୀ ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ପିଲା ଛୁଆ ବାହାରି ପାରୁନାହାନ୍ତି, ଦିନରାତି ମଦ ଖାଇକି ଗଡ଼ୁଛନ୍ତି, ବାଡ଼ାପିଟା ହେଉଛନ୍ତି, ଝିଅମାନେ ବାହାରି ପାରୁନାହାନ୍ତି ବଦାକୁ। ମୁଁ ସେଥିପାଇଁ ଆସିଛି, ଯଦି ସରକାର ଆମ ଅନୁରୋଧ ରଖନ୍ତୁ, ସେଠି ମଦ ଦୋକାନ ବନ୍ଦ କରନ୍ତୁ, ନହେଲେ ଆମେ ସୁଇସାଇଡ଼ କରିବୁ, ଆଉ ରାସ୍ତାରେ ଆମେ ବସି ରହିବୁ। ମାଆମାନଙ୍କୁ ନେଇ ମୋର ଏତିକି ଅନୁରୋଧ।